ପିଲାମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଗୋଟେ ନୂତନ ପାଠକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ପାଠରେ ଆମେ ଭିଟାମିନ୍ ବା ଜୀବସାରର ଅଭାବରେ କେଉଁ କେଉଁ ରୋଗ ହୋଇଥାଏ ଏବଂ ଏହି ଭିଟାମିନ୍ର କ'ଣ କ'ଣ ଆବଶ୍ୟକତା ରହିଛି ଏହି ପାଠରେ ଆମେ ଆଲୋଚନା କରିବା। ପିଲେ ତା ପୂର୍ବରୁ ପୂର୍ବ ପାଠର କିଛି କ୍ୱେଶ୍ଚିନ୍ ମୁଁ ତୁମକୁ ପଚାରିବା ପାଇଁ ଚାହିଁବି, ଯାହାଦ୍ୱାରା ତୁମକୁ କେତେ ପାଠ ମନେ ଅଛି ତୁମେ ନିଜେ ଅନୁମାନ ଲଗାଇ ପାରିବ। ତାହେଲେ ପିଲେ ଆମେ ଯେମିତି ଜାଣିଛେ ଆମେ ବହୁତ ସାରା ଖାଦ୍ୟ ଖାଇଥାଏ, ଭାତ ଡାଲି ମାଛ ମାଂସ ଆଦି, ଇଏ ହେଉଛି ଆମର ମୁଖ୍ୟ ଖାଦ୍ୟ ଏବଂ ସେଥିରେ ଯେଉଁ ପୋଷକ ସବୁ ଥାଏ, ଯେଉଁ ରାସାୟନିକ ପଦାର୍ଥ ଥାଏ, ତାହା ଆମେ ଶ୍ୱେତସାର କହିପାରିବା, ପୁଷ୍ଟିସାର କହିପାରିବା, ସ୍ନେହସାର କହିପାରିବା। ଜେନେରାଲି ଆମକୁ ବହୁତ ପରିମାଣରେ ବଡ଼ିକୁ ଆବଶ୍ୟକତା ରହିଛି ଶ୍ୱେତସାର ଏବଂ ପୁଷ୍ଟିସାର, ଏବଂ ଏହା ଆମ ଶରୀରରେ ନିହାତି ଜରୁରୀ। ଆମ ଯେଉଁ ଯେଉଁ ମୁଖ୍ୟ ଖାଦ୍ୟ ରହିଛି ସେଇଥିରେ ଆମେ ମୁଖ୍ୟତଃ ଶ୍ୱେତସାର ଏବଂ ପୁଷ୍ଟିସାର ବିଶେଷ ପରିମାଣରେ ପାଇଥାଉ। ଯଦି ଶ୍ୱେତସାର ପୁଷ୍ଟିସାର ଭଳି ମୁଖ୍ୟ ପୋଷକର ଅଭାବ ଘଟେ, ତାହେଲେ ଆମେ କହିପାରିବା ଆମକୁ ଅପପୁଷ୍ଟି ରୋଗ ହେଇଛି। ତେଣୁ ଯେଉଁ ଅପପୁଷ୍ଟି ଜନିତ ରୋଗ ଯେମିତିକି ମାରସମସ୍ ହେଇଗଲା, କ୍ୱାସିଓରକର ହେଇଗଲା, ଏଇ ସାଇଡ୍ ଏଇ ଟାଇପ୍ର ସବୁ ରୋଗ ଆମର ମୁଖ୍ୟତଃ ମୁଖ୍ୟ ଖାଦ୍ୟ ଯେଉଁ ରହିଛି ତା'ର ଅଭାବରେ ହେଇଥାଏ। ଏବେ ତୁମକୁ ମୋର ପାଇଁ ଗୋଟେ କ୍ୱେଶ୍ଚିନ୍, ଯେ ମାରସମସ୍ ରୋଗ ଯେଉଁ ହେଇଥାଏ ତାହା କେଉଁ ଜାତୀୟ ଖାଦ୍ୟ ଅଭାବରେ ହେଇଥାଏ, କମେଣ୍ଟ ବକ୍ସକୁ ଯାଇକି ନିଶ୍ଚିନ୍ତ ସେ ପୋଷକର ବା ସେ ରାସାୟନିକ ପଦାର୍ଥର ନାଁ କହିବ। ଏସ୍ ଆଇ ହୋପ୍ ସମସ୍ତେ ଟ୍ରାଏ କରିଥିବ ଏବଂ ଆମେ ଭଲ ଭାବରେ ଜାଣିଛେ ଆମେ ଖାଦ୍ୟ ଯେଉଁ ଖାଉ, ଭାତ ହେଇଗଲା କି ରୁଟି ହେଇଗଲା, ଏହିସବୁ ଖାଦ୍ୟରେ ଚୁଡ଼ା ହେଇଗଲା, ଗୁଡ଼ ହେଇଗଲା, ଏହିସବୁ ଖାଦ୍ୟରେ ମୁଖ୍ୟତଃ ଶ୍ୱେତସାର ଜାତୀୟ ପୋଷକ ବହୁତ ପରିମାଣରେ ରହିଥାଏ, ଏବଂ ଏହି ଶ୍ୱେତସାର ଜାତୀୟ ପୋଷକର ଅଭାବରେ ଅତି ମାରାତ୍ମକ ମାରସମସ୍ ଭଳି ରୋଗ ହୋଇଥାଏ। ଏବଂ ଏହି ରୋଗ ହେଲେ ଏହାର ଲକ୍ଷଣ ହେଉଛି ଯେ ପତଳା ଝାଡ଼ା ହେବା ସହିତ ବୃଦ୍ଧିରେ ବାଧା ହେବ, ଶରୀର କ୍ଷୀଣ ହୋଇଯିବ, କେଶ କହରା ହୋଇ ଧରୁ ଧରୁ ଉପୁଡ଼ିଯିବ। ତେଣୁ ଏ ହେଉଛି ଆମେ କହିପାରିବା ଶ୍ୱେତସାର ଅଭାବ ଜନିତ ଏକ ଅପପୁଷ୍ଟି ରୋଗ ଯାହାର ନାଁ ମାରସମସ୍। ସେହିପରି ଭାବରେ ଏବେ ତୁମେ ଚେଷ୍ଟା କର କହିବା ପାଇଁ ଯେ ଆଉ ଗୋଟିଏ ମାରାତ୍ମକ ରୋଗ ଯେଉଁଟା ସାଧାରଣତଃ ପିଲାମାନଙ୍କ ଠାରେ ଦେଖାଯାଏ, ଯେଉଁଟା ସାଧାରଣତଃ ପିଲାମାନଙ୍କ ଠାରେ ହିଁ ଦେଖାଯାଏ ଏବଂ ଏହା ପୁଷ୍ଟିସାର ଅଭାବରେ ଦେଖାଯାଏ। ପୁଷ୍ଟିସାର ଜାତୀୟ ପୋଷକ ଆମେ ସଠିକ୍ ସେ ନ ଖାଇଲେ ଦେଖାଯାଏ, ତାହେଲେ ସେ ରୋଗର ନାଁ ତୁମେ କହିପାରିବ କି? ହଁ, ଏ ରୋଗର ନାଁ ହେଉଛି କ୍ୱାସିଓକର, ଏବଂ ଏହି ପୁଷ୍ଟିସାର ଅଭାବରେ ଏହି କ୍ୱାସିଓକର ରୋଗଟି ହୋଇଥାଏ, ଏବଂ ଏହା ହେବା ଫଳରେ ରୋଗୀର ସବୁ ଗୋଡ଼, ହାତ, ମୁହଁ ଏସବୁ ଫୁଲିଯିବ, ମୁଣ୍ଡରୁ କେଶ ଉପୁଡ଼ିଯିବ। ହଁ, ଏହିସବୁ ଲକ୍ଷଣ ଦେଖାଗଲେ ତୁମେ ଜାଣିପାରିବ ଯେ ପିଲାକୁ ଅପପୁଷ୍ଟି ରୋଗ ହୋଇଛି ବା କ୍ୱାସିଓକର ରୋଗ ହୋଇଛି, ପୁଷ୍ଟିସାର ଖାଦ୍ୟ ତାକୁ ସଠିକ୍ ସେ ମିଳୁନି ବା ସେ ଖାଉନି, ପୁଷ୍ଟିସାର ଅଭାବ ଜନିତ ଏହା ଗୋଟେ ରୋଗ ଅଟେ। ପିଲେ ଏପର୍ଯ୍ୟନ୍ତ ଆମେ ଯେଉଁ ରୋଗ ସବୁ ଆଲୋଚନା କଲେ ସେ ଶ୍ୱେତସାର ରୋଗ, ଶ୍ୱେତସାର ହେଉ କି ପୁଷ୍ଟିସାର ଅଭାବରେ ଯେଉଁ ରୋଗ ହୋଇଥାଏ, ମାରସମସ୍ ହୋଇଥାଏ, କ୍ୱାସିଓକର ହୋଇଥାଏ, ହଁ ଇଏ ହେଉଛି ମାରାତ୍ମକ ରୋଗ ସତ, ଏବଂ ଏହା ବିଶେଷ ରୂପେ ଆମେ ମୁଖ୍ୟ ଖାଦ୍ୟ ଯଦି ସଠିକ୍ ସେ ଖାଉଥିବା ସେଥିରେ ଆମର ଏ ଅଭାବ ପୂରଣ ହୋଇଯିବ। କିନ୍ତୁ ଶରୀର ପାଇଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଛଡ଼ା ଆହୁରି କିଛି ପୋଷକର ଆବଶ୍ୟକତା ରହିଛି। ଇଏ ସତ କଥା ଯେ ଏଇ ଯେଉଁ ପୋଷକ ଯେମିତିକି ଭିଟାମିନ୍, ଯାହାକୁ ଆମେ ଓଡ଼ିଆରେ ଜୀବସାର ବୋଲି କହୁଛେ, ଏହା ସେତେଟା ଅଧିକ ପରିମାଣର ଆମ ବଡ଼ି ପାଇଁ ଆବଶ୍ୟକତା ନାହିଁ ଯେତେ ଶ୍ୱେତସାର ପୁଷ୍ଟିସାରର ଅଭାବ ଆବଶ୍ୟକତା ରହିଛି। ଏହି ଭିଟାମିନ୍ ବା ଜୀବସାର ଖୁବ୍ କମ୍ ପରିମାଣରେ ବଡ଼ିକୁ ମିଳିଗଲେ ମଧ୍ୟ ଆମର ଚଳିଯିବ, କିନ୍ତୁ ଏହା ନିହାତି ଜରୁରୀ। ଏହି ଯେଉଁ ଜୀବସାର ବା ଭିଟାମିନ୍ ଯଦି ଅଭାବ ଘଟିବ, ତାହେଲେ ଆମର ଆଖି, ଦାନ୍ତ, ଅସ୍ଥି, ଯେଉଁ ହାଡ଼, ଏସବୁ ସୁସ୍ଥ ରହିବ ନାହିଁ, ବିଭିନ୍ନ ରକମର ରୋଗ ଆଖିରେ, ଦାନ୍ତରେ, ହାଡ଼ରେ ହେବ। ତେଣୁ ଆମେ ଯଦି ଆମର ବଡ଼ିର ଯେଉଁ ପାର୍ଟ ଗୁଡ଼ାକ, ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ତାକୁ ସୁସ୍ଥ ସବଳ ରଖିବା ପାଇଁ ଏବଂ ଆମର ଶରୀରର ଯେଉଁ ରୋଗରେ ଲଢ଼ିବାର ଯେଉଁ କ୍ଷମତା ରହିଛି, ରୋଗ ପ୍ରତିରୋଧକ ଶକ୍ତି ତାକୁ ବଢ଼ାଇବା ପାଇଁ ଆମକୁ ଭିଟାମିନ୍ର ଆବଶ୍ୟକତା ରହିଛି। ଭିଟାମିନ୍ର ଅଭାବ ଘଟିଲେ ବହୁତ ସାରା ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି।
ई जो भिटामिन बा जहाकु जीवसार बोली कहिताउ यहा विभिन्न रकम रे हेथाय एमति नजे श्वेतसार कहले गोटिए पुष्टिसार कहले गोटिए जीवसार कहले विभिन्न रकम रो जीवसार बा भिटामिन हेथाय जहाकि तुम बही रे देखी पारुथुबो विटामिन ए विटामिन बी विटामिन सी विटामिन डी सेई परि भाबरे हमरो विटामिन ई विटामिन के तिनु आमे ए जो विटामिन विषय रे पिला माने आलोचना कले विभिन्न रकम रो विटामिन हेथे ठीक अछि एबे ए जो विटामिन ए हे गला ताहारो काहे के आवश्यकता रही छि जेमिति कि जदि आम शरीर रे विटामिन ए सठिक परिमाण रे मिलिबो नाही ताहले आमकु अंधार कणा रोग हेई जिवो चर्म सुखिला लागिवो एवं मुह रे काठ व्रण बाहरियो एही सब जो रोग सब रहिला ता भितरु सबुठु मारात्मक होउची अंधार कणा रोग अंधार हे गेले आमकु दिसिबो नाही हाँ आमको दिन बेला ठीक दिशुव जमी टी अंधार माड़ी आसव आउ कि आग को दिशो ना अर्थात आम कह आमको अंधार कणा रोग हो जाए यूर अनुमान लगे पारे विटामिन रो के आवश्यकता रही विटामिन भितर विटामिन ए रो कहीं आवश्यकता रही पाइबा केमी को खाद्य आम खाइले आम अलरेडी आलोचना करे को खाद्य खाइले आमको श्वेतसार मिलजिव मारसमास रोग हेनी କେଉଁ ଖାଦ୍ୟ ଖାଇଲେ ପୁଷ୍ଟିସାର ମିଳିଯିବ ଆମକୁ କ୍ୱାସିଓରକର ରୋଗ ହେବନି ସେହିପରି ଭାବରେ କେଉଁ ଜାତୀୟ ଖାଦ୍ୟ ଆମେ ଖାଇଲେ ଆମକୁ ଅନ୍ଧାରକଣ ରୋଗ ହେବ ନାହିଁ ଆମର ଚର୍ମ ଶୁଖିଲା ଦିଶିବ ନାହିଁ ତାହେଲେ ବିଶେଷ ରୂପେ ଆମେ ପାଚିଲା ଅମୃତଭଣ୍ଡା ଯେଉଁଟା ତୁମକୁ ପ୍ରାୟ ଭଲ ଲାଗେନି କିନ୍ତୁ ବିଶେଷ ପରିମାଣରେ ଖାଇବ ଏହା ସହିତ ପାଚିଲା ଆମ୍ବ ବହୁତ ଦରକାରୀ ଆଉ ପାଚିଲା ଆମ୍ବ ତୁମେ ବହୁତ ଖାଉ କିନ୍ତୁ ସବୁବେଳେ ଏହା ମିଳେନି ତା ଅର୍ଥ ସବୁବେଳେ କ'ଣ ମିଳେ ଗାଜର ମିଳେ ଗାଜର ସଫିସିଏଣ୍ଟ ଖାଇବ ପ୍ରଚୁର ମାତ୍ରାର ଗାଜରରେ ଭିଟାମିନ୍ ଏ ଥାଏ ପାଚିଲା ଅମୃତଭଣ୍ଡା ଯେତେବେଳେ ମିଳିବ ସେତେବେଳେ ଖାଇବ ତାପରେ କ୍ଷୀର ଏବଂ ମାଛ ତେଲ କ୍ଷୀର ତ ଆମେ ସବୁବେଳେ ପିଉଛେ ତା ସହିତ ମାଛ ତେଲ ତ ଆମକୁ ପ୍ରାୟ ମିଳେନି ତଥାପି ଯଦି ମାଛ ତେଲ କାହାକୁ ମିଳୁଥିବ ସେ ମଧ୍ୟ ଖାଇବ ବା ସେଥିରେ ରୋଷେଇ କଲେ ମଧ୍ୟ ଆମେ ଭିଟାମିନ୍ ଏ ଅଭାବ ଜନିତ ଯେଉଁ ରୋଗ ରହିଛି ସେଥିରୁ ମୁକ୍ତି ପାଇବା ତେଣୁ ଭିଟାମିନ୍ ଏଠି ପରୀକ୍ଷାରେ ପଡ଼ିବ ଦୁଇଟା ଜିନିଷ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ ସ୍ପେସିଆଲ ଅନ୍ଧାର କଣା ଅନ୍ଧାର କଣା ହେଲେ କ'ଣ ହେଇଯାଏ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ ରାତି ହେଲେ ଦିଶେନି କେଉଁ ଖାଦ୍ୟ ଖାଇଲେ ଭିଟାମିନ୍ ଏ ମିଳିବ ପାଚିଲା ଅମୃତଭଣ୍ଡା ପାଚିଲା ଆମ୍ବ ଗାଜର କ୍ଷୀର ମାଛ ତେଲ ଇତ୍ୟାଦି ଇଏ ଗଲା ଭିଟାମିନ୍ ଏ ଜୀବସାର ଏ ଆଉ ଗୋଟେ ଜୀବସାର ଅଛି ସେଇଟା ହେଉଛି ବି ଭିଟାମିନ୍ ବି ବି ବ ବ ଫର୍ ବେରି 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 ରୋଗ ହେଇଯିବ ଯଦି ଭିଟାମିନ୍ ବି ଠିକ୍ସେ ଆମେ ନ ଖାଇବା ତାହେଲେ ଆମକୁ ବେରି ବେରି ରୋଗ ହେବ ତା ସହିତ ଆମ ପାଟିରେ କଡ଼ଘା ବା ତୁଣ୍ଡ ଘା ହେଇଯିବ ଖାଇଲା ବେଳକୁ ପୋଡ଼ିବ ଖାଇ ହେବନି କଡ଼ଘା ହେଇଯିବ ଏବଂ ତୁଣ୍ଡ ଘା ହେଇଯିବ ତା ସହିତ ଗୋଡ଼ ହାତ ଫୁଲିଯିବ ଝିମ୍ଝିମ୍ ଲାଗିବ ତଳିପାଦରେ ଛୁଞ୍ଚି ଫୋଡ଼ିଲା ଭଳି ଲାଗିବ ବହୁତ ଲୋକଙ୍କଠାରେ ଏ ସମସ୍ୟା ଦେଖାଯାଏ ପିଲାମାନେ ଲୋକ ଜାଣିପାରନ୍ତିନି କାହିଁକି ଏମିତି ହୁଏ ତମେ ଏବେ ପଢ଼ିଲ ବୋଲି ଜାଣିଲ ଯେ ଇଏ ସ୍ପେସିଆଲି ଭିଟାମିନ୍ ବି ଅଭାବରେ ହୁଏ ବେରି ବେରି ହଉ ପାଟିରେ କଡ଼ଘା ହେବା ତୁଣ୍ଡଘା ହେବା ଗୋଡ଼ ହାତ ଫୁଲି ଝିମ୍ଝିମ୍ ହେବା ଏବଂ ତଳିପାଦରେ ଛୁଞ୍ଚି ଫୋଡ଼ିଲା ଭଳି ଲାଗିବା ଇଏ ବହୁତ ଲୋକଙ୍କଠାରେ ଦେଖାଯାଏ କିନ୍ତୁ ଏହା କାହା ଅଭାବରେ ହେଇଥାଏ ଆମେ ଜାଣିନାହୁଁ ଜାଣିନଥାଉ ଏହା ଭିଟାମିନ୍ ଏ ନୁହଁ ଭିଟାମିନ୍ ବି ଅଭାବରେ ହେଇଥାଏ ତାହେଲେ ଆମେ କେଉଁ ଜାତୀୟ ଖାଦ୍ୟ ଖାଇଲେ ଏ ରୋଗରୁ ମୁକ୍ତି ପାଇବା ଢିଙ୍କି କୁଟା ଚାଉଳ ମନେ ରଖ ପୁରୁଣା ଯୁଗରେ ଯେଉଁ ଢିଙ୍କିରେ କୁଟା ହେଉଥିଲା ଚାଉଳ ଏବେ ଯେଉଁ ଫ୍ୟାକ୍ଟ୍ରିମାନଙ୍କରେ ବା କଳକାରଖାନାରେ ଯେଉଁ ଚାଉଳ କରାହେଉଛି ସେକୁ ପୁରା କ୍ଲିଅର୍ ବା ସଫା କରିଦିଆଯାଉଛି ସେଠି ଭିଟାମିନ୍ ବି ବହୁତ କମ୍ ପରିମାଣରେ ରହୁଛି ତେଣୁ ଆମକୁ ଭିଟାମିନ୍ ବି ପାଇବାକୁ ହେଲେ ଆମକୁ ଢିଙ୍କି କୁଟା ଚାଉଳ ଚୋକଡ଼ ମିଶା ଅଟା ସବୁଠୁ ବେଷ୍ଟ ବାସି ତୋରାଣି କାଞ୍ଜି ଶାଗ ଛେଳି କଲିଜା କ୍ଷୀର ଦେଖ ଆମେ ଯେଉଁ ଖାଦ୍ୟ ଜେନେରାଲି ପାଇପାରିବା ବାସି ତୋରାଣି ଶାଗ ଆମେ ପ୍ରଚୁର ଖାଇପାରିବା ଛେଳି କଲିଜା ମଧ୍ୟ ଆମେ ଯେତେବେଳେ ପାଇବା ଖାଇବା କ୍ଷୀର ତ ଆମେ ଜାଣିକି ପିଉଛେ ହଁ ଏହିସବୁ ଜିନିଷକୁ ଆମେ ଧ୍ୟାନରେ ରଖିବା ଏହାଦ୍ୱାରା ଆମେ ଭିଟାମିନ୍ ବି ଜନିତ ଯେଉଁ ରୋଗ ହୁଏ ସେଥିରୁ ବଞ୍ଚିପାରିବା ତେଣୁ ଭିଟାମିନ୍ ଏ ଗଲା ବା ଜୀବସାର ଏ ଗଲା ଭିଟାମିନ୍ ବି ବା ଜୀବସାର ବି ଗଲା ଏବେ ଆସିଲା ଭିଟାମିନ୍ ସି ସି ଫର୍ ସ ସରୁ ସ୍କର୍ଭି
तेणु भिटामिन सी अभाव स्कर्भी रोग हुए ता सहित दांत माढ़ी रक्त पड़ एवं घा हेले शीघ्र सुखिबो नाही। जदि एही सबू समस्या देखावला दांत माढ़ी रक्त बाहर घा हेले शीघ्र सुखु नाही स्कर्भी रोग मध्य एक पाटीजनित रोग यहाँ जदि हेला ताहले तुम जानिबो जे विटामिन सी रो अभाव देखा जाउची। तेणु विटामिन सी पाइबा पई खट्टा जातीय खाद्य जेमती कि कमड़ा होगा लेंबू होगा ता सहित पिजुड़ी होगा टमाटो होगा अणा होगा कंचा लंका होगा तटका पनीपरिया तटका पनीपरिया सब बड़े दरकार यही सब जातीय खाद्य आम खाइले आमको स्कर्भी कि दातमूल रक्त पड़ा घा शीघ्र सुखा घा न सुखा ये समस्या देखा ना। तेणु विटामिन ए अभाव अंधार कणा विटामिन बी अभाव बेरी बेरी विटामिन सी अभाव स्कर्भी रोग होता है। तापर आसला सबुठ डेंजर विटामिन डी अभाव पिले विटामिन डी अत्यंत जरूरी खूब कम परिमाण में आम बॉडी को दरकार आम शरीर को दरकार कितु बहुत जरूरी। जदि विटामिन डी रो अभाव देखा जाए ताहले दी प्रकार रोग देखा जाए रिक्टेस ऑस्टिमालेसिया कौन हो मारास्मस बढ़िया अवस्था हो हाँ हाथ गोड़ सब सरु अस्थि टाण हेनी हाँ टिके पड़गल भांगीगला हाथ हाँ आज जार विटामिन डी प्रचुर परिमाण थब सहजे तार हाड़ भांग भारी मजबूत। तेणु आम विटामिन डी रि अभाव देखा जाए ताहले आमको रिक्टेस ऑस्टी मालेसिया भाई मारात्मक रोग हम या सहित तो आम हाड़ के भी अस्थि के भी टाण हेनी बहुत नरम हो पड़िले भांगी अति सहजरे हाथ गोड़ सब सरु हो जाए। तेणु विटामिन डी आम पाइबा केमी पिले मन रख सूर्य किरण से जदि आम ठिया हवा ताहले आम शरीर विटामिन डी प्रस्तुत हम आम बहुत लोग भाबू जे खरार ठिया हेले डायरेक्ट विटामिन डी मिल जाव ना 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 खरारे ठिया हेले विटामिन डी मिलबनी डायरेक्ट अर्थात खरारे विटामिन डी ना आम जदि खरारे कणिया सकाळ खरारे ठिया हवा ताहले आम शरीर भितर रासायनिक प्रतिक्रिया घटी विटामिन डी आमको मिलिब विटामिन डी तैयारी हबो आम शरीर तैयारी हबो सेतिपई सकाळ सूर्य किरण रे किछि सिम छोट छोट पिलांकु सुवाई दिया जिबा आवश्यक। ये तो गला सूर्य किरण जहाँ द्वारा आमको विटामिन डी मिले या सहित तो चूना माछ छेड़ी कलिजा अंडा कड़ माछर तेल क्षीर आदि रे मध्य विटामिन डी देखा जाए एक मन रखा पड़ो। तापर आउ दुटा विटामिन कथा में आलोचना करिबा विटामिन ई एवं विटामिन के विटामिन ई अभाव चर्म जमा भी चिकन रहिबो नाही कारण आमर शरीर रे आमे स्नेहसार तो खाइबा गुआ घी चीना बादाम चटनी ये सब स्नेहसार जातीय खाद्य चर्बी जातीय खाद्य तो आम खाइबा किंतु जदि विटामिन ई आम शरीर नथबो ताले से शोषित हो पारिबा ना बॉडी अब्जर्व कर पारिबनी स्नेहसार को आम बॉडी ग्रहण कर पारिबनी। जदि स्नेहसार ही तो चर्म को चिकन रखे ना तेणु विटामिन ई रो अभाव हेले स्नेहसार आम शरीर को शोषण कर पारिबनी आम शरीर चिकणिया रहिबनी हाँ ता सहित स्त्रीलोक मान हाँ बंध्या रोग होवार संभावना मध्य थाए। तेणु ये जो दुटा रोग होगा चर्म चिकन रहा स्त्रीलोक मैंने बंध्या रोग शिकार हे यह विटामिन ई अभाव रहता है। तेणु विटामिन ई केमी पाइबा गजा मुग जोटा पाटी को भल लगे जमा गजा बुट राशि तेल सूर्यमुखी तेल फल आदि खाइले आम विटामिन ई रोग बंची पार। तापर आ गोटे बड़ रोग होची विटामिन के विटामिन के गोटे बहुत कम परिमाण दरकार किंतु यह बहुत बड़ काम करे मन कर हठात कौटी खंडिया रक्त बहे किसी समय पर तुम देखियो रक्त बहिबा आस्ते आस्ते बंद हो जगार रक्त जमाट बांधि ब्लड क्लॉटिंग हम गोटे गोटे पिला बहुत समय लगे रक्त जमाट बांधापी पे रक्त जदि जमाट न बांधि था सेमती रक्त बहब तेल आम शरीर रक्त सरीज तेणु रक्त जमाट बांधा निहाती जरूरी एवं यह विटामिन के जो होता है शरीर में विटामिन के जदि थब ताल कौटी रक्तस्राव हाँ हो गले ताल सांगे सांगे बंद हो किंतु विटामिन के जदि न थब रक्तस्राव बंद हम ना सेमती रक्त बहुत हो तेणु भाव विटामिन के दरकारी ठीक अच्छे। तेणु ये जो विटामिन के कौटू मिलता है विभिन्न प्रकार शाग माछ क्षीर मांस सज परिबा बंधा कोबी फड़ मन रख यु खाद्यर लिस्ट सब दे बहरे तुम ताको नोट कर बारंबार पढ़िले तुम मन रही गोटे थरे शुणिले
ପାଠ ମନେ ରହିଯିବ ସେ କେବେ ବି ସମ୍ଭବପର ନୁହଁ। ଆମେ ବାରମ୍ବାର ସେଇ ଜିନିଷକୁ ଲକ୍ଷ୍ୟ କରିବା, ପଢ଼ିବା, ବହି ବାରମ୍ବାର ଖୋଲିକି ରିଭାଇଜ୍ କରିବା, ଭିଡ଼ିଓ ଦେଖିଲେ ବୁଝିଲେ ତାକୁ ବାରମ୍ବାର ରିଭାଇଜ୍ କଲେ ଆମ ମୁଣ୍ଡରେ ଫିଟିଂ ହେଇକି ରହିଯିବ, ମୁଣ୍ଡରେ ସେ ମାନେ ରହିଯିବ, ମନେ ରହିଯିବ। ଠିକ୍, ତେଣୁ ମୁଁ ସ୍ପେସିଫିକ୍ ଏଇ ଯେଉଁ ସାରଣୀଟା ଆମ ମନେ ରଖିବା ପାଇଁ ନିହାତି ଦରକାର। ତେଣୁ ମୁଁ ତା'ର ଯେଉଁଗୁଡ଼ା ପରୀକ୍ଷାରେ ପଡ଼େ ମୁଁ ଟିକିଏ ଆଉ ଥରେ ଆଲୋଚନା କରିଛି। ପରୀକ୍ଷାରେ ଡାଇରେକ୍ଟ ପଡ଼ିବ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ, ଅନ୍ଧାର କଣା। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ, ବେରି ବେରି। ଭିଟାମିନ୍ ସି ଅଭାବରେ ସ୍କର୍ଭି। ଭିଟାମିନ୍ ଡି ଅଭାବରେ ରିକ୍ଟେସ୍ ଅଷ୍ଟିମାଲାସିଆ। ଭିଟାମିନ୍ ଯଦି ଇ କଥା ପଚାରିବ, ଭିଟାମିନ୍ ଇ ଅଭାବରେ କେଉଁ ରୋଗ ହୁଏ, ତୁମେ କହିବ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବ ଏବଂ ଚର୍ମ ଚିକ୍କଣ ରହିବ ନାହିଁ। ଭିଟାମିନ୍ କେ ଅଭାବରେ ଶରୀର ରକ୍ତସ୍ରାବ ହେବ, ବନ୍ଦ ହେବ ନାହିଁ। ଇଏ ହେଲା ସାଧାରଣତଃ ପରୀକ୍ଷାରେ ପଡ଼ୁଥିବା କୋଶ୍ଚିନ୍। ତା ଅର୍ଥ ଯେ ଅନ୍ୟ କୋଶ୍ଚିନ୍ ପଡ଼ିବ ନାହିଁ, ପଡ଼ିବ। ଏ ସାରଣୀରୁ ବିଭିନ୍ନ ଜିନିଷ ବୁଲେଇକି ପଚାରିପାରେ ଯେ ଭିଟାମିନ୍ ଇ କେଉଁ ଜାତୀୟ ଖାଦ୍ୟରୁ ମିଳେ, ଗଜା ମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ। ହଁ, ପଡ଼ିପାରେ। ତେଣୁ ଇଏ ଆଜିର ପାର୍ଟରେ ଆମେ ଆଲୋଚନା କଲେ ଜୀବସାର, ଯାହାକୁ ଇଂଲିଶରେ ଆମେ ଭିଟାମିନ୍ ବୋଲି କହୁ, ଏବଂ ତା'ର ଅଭାବରେ କେଉଁ କେଉଁ ରୋଗ ହୁଏ ଏବଂ ସେ ରୋଗର ଲକ୍ଷଣ ଗୁଡ଼ିକ କ'ଣ, ଏବଂ ଏହାକୁ ଦୂର କରିବା ପାଇଁ ଆମେ କେଉଁ କେଉଁ ଜାତୀୟ ଖାଦ୍ୟ ଖାଇବା ନିହାତି ଜରୁରୀ। ତା'ପରେ ଭିଟାମିନ୍ ଯେଉଁ ଏ ବି ସି ଡି ଇ କେ ପଢ଼ିଲୁ, ତା ଭିତରୁ ଭିଟାମିନ୍ ବି ଆହୁରି କିଛି ପ୍ରକାର ରହିଛି। ଭିଟାମିନ୍ ବିର ନେକ୍ସଟ ଆଉ କିଛି ପ୍ରକାର ଭେଦ ରହିଛି, ତା ବିଷୟରେ ଆଲୋଚନା କରିବା। ତା'ପରେ ଏଇ ଯେଉଁ ଭିଟାମିନ୍ ରହିଲା ଏ ବି ସି ଡି ଇ କେ, ତା ଭିତରୁ କିଛି ଭିଟାମିନ୍ ଅଛି ଯେ ଜଡ଼ରେ ଦ୍ରବୀଭୂତ ହୋଇଯିବ ଏବଂ କିଛି ଭିଟାମିନ୍ ଯାହାକି ଜଡ଼ରେ ଦ୍ରବୀଭୂତ ହୋଇପାରିବ ନାହିଁ, ତା ବିଷୟରେ ଆମେ ଆଉ ଗୋଟେ ପାଠରେ ଆଲୋଚନା କରିବା। ଆଜିର ପାଠରେ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ତୁମ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରି ଆମ ଚ୍ୟାନେଲ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ କରିପାରିବ।